ତେବେ ଆମେ ଭିଡ଼ିଓଟା କରିଦେଇଥିବା ଦେଖିବା ଗୋଟେ ମିଠରେ ଗୋଟେ ଗୋଟେ ସେକେଣ୍ଡ ମାନେ ପାଞ୍ଚ ସାତ ସେକେଣ୍ଡରେ ଗୋଟେ ନା ବାନ୍ଧି ଦିଅନ୍ତୁ ଛିଣ୍ଡିବ ନା କ'ଣ ସେ ସମୁଦ୍ରରୁ କେଡ଼େ କେଡ଼େ ମାଛ ଆଣୁଛି ଦେଖୁନୁ ମାଛ ପାଇଁ ବା ତାଙ୍କ ଟ୍ରିକ୍ ଅଛି ନା ଆଉ କାମ କରୁନୁ ଏଥିରୁ କଣ୍ଟା ପୁଳି ଆଣିବୁ ଏଠି ଆସିବୁ ଦାଣ୍ଡ ବନିଶ କରିବୁ ନେଇକି ଆମ ଟିକେ ଭାଇ ଦେଖଉ ନା ଏଇଥିରେ ଗୋଟେ ଦେଖିଥାଉ ଆମେ କେମିତି ଗୁରଉଚ ଦିଟା ସୂତ୍ର କାମ ଆଉ ଏଇଠୁ ଦେଖ ରେଡ଼ି ଥ୍ୟାଙ୍କ ୟୁ ଭାଇ ଆପଣ ଯେଉଁ ଏମିତି ପକେଇ ଦେଉଛନ୍ତି ସୂତା ଖୋଲିଲା ବେଳକୁ ଗୋଟେ ଛନ୍ଦୁରୀ ହେଇଯିବନି ତ ଆମେ ଭାଇନା ତମ ସାଙ୍ଗରେ